খ্রিস্টরে মোর প্রিয় ভাই ভৌণীমানে আপনমানকু মোর প্রেম নমস্কার জনায়। প্রভু যীশু তাঙ্কর শিক্ষা মতরে থরে শিষ্যমানকু পচারলে যে মো বিষয়ে লোকমানে কোন সাক্ষ্য দিয়ন্তি। পুনর্বার সে পচারলে তুমি মানে মোর বিষয়ে কোন সাক্ষ্য দিও। হ প্রিয় বন্ধুগণ, আমাদের জীবনের ঈশ্বরঙ্কর সাক্ষ্য, অন্য মানকর সাক্ষ্য, এপরিকি নিজের পরিচয় এক গুরুত্বপূর্ণ বিষয়। কোণী প্রকারে আমাদের গোটিয়ে বিষয়ক মধ্যে আমাদের উণা করে নপারু। তবে আজ প্রভুঙ্কর বাক্যর জনে ব্যক্তিঙ্কর জীবনরে আমরা দেখিবা যে তাঙ্কর জীবন বিষয়ে ঈশ্বরঙ্কর পরিচয় কোণ থিলা। তাঙ্কর নেতা পুনি তাঙ্কর সহযোগী এপরি তাঙ্কর নিজর জীবনরে কোণ সাক্ষ্য থিলা। সে থিলে ক্যালেব। যদ্যপি আমাদের কালেবকর পূর্ব চাশ বর্ষর জীবনক আমাদের বিশেষ ভাবে পাঠ করু না, পরিচয় পাও না, তথাপি এতকি আমি জাঁচু যে ক্যালেব অন্য মানকর পরি মধ্য মিশরর সে উদ্ধার প্রাপ্ত হয়ে অনেক বর্ষ পর্যন্ত সে মূসাঙ্কর সহিত পরবর্তী সময়ের জিওসিংকর সহিত মধ্যে সময় কাটিলে। তুমি ঈশ্বরকর বাক্য আমানকু এই প্রকারে পরিচয় দিয়ে যাহাকু আমানে গণনা তার চৌদ পর্ব চব্বিশ পদরে ঈশ্বর কহতি, আম্বর সেবক কালেব ঠারে অন্য আত্মা অছি ও সে সম্পূর্ণরূপে আম্বর অনুগত হইছি। এয়া কালেবকর জীবনরে ঈশ্বরঙ্কর সাক্ষ্য। এই সাক্ষ্যর আমানে লক্ষ্য করুছু যে ঈশ্বর দেখিলে যে কালেব মোর অনুগমন করুচি, সম্পূর্ণ ভাবে মোর অনুগমন করুচি। কারণ এই কালেবকর অন্তরে এক ভিন্ন আত্মা অছি। ঈশ্বরঙ্কর আত্মা কালেবকর জীবনে থিবা দ্বারা তাঙ্কর জীবন এক পৃথককৃত জীবন থিলা, এক পরিবর্তিত জীবন থিলা, ঈশ্বর কৈন্ত্রিক জীবন থিলা। আর সেথিপাই ঈশ্বর কৌচন্তি এই কালেবকর জীবনরে সে মতে সম্পূর্ণ ভাবে তার জীবনকে সমর্পণ করেছি। হ কালেবকর জীবন ঈশ্বরক দ্বারা সম্পূর্ণ অধিকৃত লা, তাঙ্কর আত্মায় দ্বারা অধিকৃত লা। দুই থর আমাদের ঈশ্বরকর সাক্ষ্য কালেবকর জীবনের পাঠ করুছু। এইপরে যেত কালেব অন্য মানকর সহিত সে প্রান্তর যাত্রা মতরে থিলে, ঈশ্বর উত্তর দেখুলে যে এই এক ব্যক্তি যে কি সম্পূর্ণ ভাবে মোর অনুগত হচ্ছি, অন্য মানকর নুহে, লোক মানকর নুহে, পুরি তাঙ্কর যে নেতা মূসা তাঙ্কর মধ্য নুহে, মাত্র মোর অনুগমন করুছি, সম্পূর্ণ ভাবে অনুগত হয়েছি। হ প্রিয় বন্ধুগণ, আমি লক্ষ্য করুছি যে কালেব অন্য কাহার প্রতি দৃষ্টি ন রখি ঈশ্বরঙ্ক প্রতি কেবল গোটিয়ে দিন নুহে, মাত্র পরবর্তী সময়ে আমি পাঠ করিবা কিপরি ভাবে দিনক ৪৫ বর্ষ কালেব একাধারে ঈশ্বরঙ্কর সম্পূর্ণ অনুগত হয়েছে। তাঙ্কর জীবনের বিভক্ত জীবন নথিলা, গোটিয়ে পাখে জগত আউ গোটিয়ে পাখে ঈশ্বর, মাত্র তাঙ্কর জীবন সম্পূর্ণ ভাবে। হ প্রিয় বন্ধুগণ, এই প্রকার এক জীবন ঈশ্বর আমার জীবন ঠার মধ্য দাবি করতে। আজ ঈশ্বরক দৃষ্টি আপনার উপরে মোর উপরে, আজ আমার বিষয়ে ঈশ্বরক পরিচয় কোণ, কেবল সেটিকি নুহে, মাত্র আমি পরবর্তী সময় পাঠ করছি মূসা যে কি লোক মানকর নেতা থিলে, সেই যাত্রা পথরে মূসাঙ্কর দৃষ্টি এই কালেবকর উপরে পড়িছিলা। কালেব যে তার প্রান্তর মধ্যে যাত্রা করুলে অনেক প্রকার প্রতিকূল পরিস্থিতি আসিলা, লোক মানকর বচসা সে শুণুলে, পুনি যাত্রা পথরে মোবাইলীয় লোক মানকর গাঁ গুড়ি স্থান গুড়ি পরিদর্শন কলাবেলে অনেক প্রকার শারীরিক প্রলোভন এই যুবাঙ্কর জীবনরে মতো দেখা দেইতিলা। প্রথমদের যাত্রা কলাবেলে আমরা পাঠ করুছি অনেক লোক মানে সে প্রাণবত যাত্রা পথরে দেইতিলে। সমস্ত প্রতিকূল পরিস্থিতিরে কালেব যেতবে তাঙ্কু ৪০ বর্ষ যৌবনর প্রথম অবস্থারে সে ঈশ্বরঙ্কর সহিত
ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅନୁଗତ ହେବା ପାଇଁ ଏକ ଦୃଢ଼ ସିଦ୍ଧାନ୍ତ ନେଲେ। କେଉଁ ପ୍ରକାର ଈଶ୍ୱର କାଲେବ ଜାଣିଥିଲେ, ଦେଖିଥିଲେ, ଅନୁଭବ କରିଥିଲେ। ଈଶ୍ୱର କିପରି ଭାବରେ ମହାଶକ୍ତିରେ ଲୋକମାନଙ୍କୁ ଉଦ୍ଧାର କଲେ। ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେ ସ୍ମରଣ କରିଥିଲେ ଯେ ଈଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ତାଙ୍କର ଲୋକମାନଙ୍କୁ ସେଇ କିଣାନ ସେ ପ୍ରତିଜ୍ଞାତ ଦେଶକୁ ପ୍ରବେଶ କରିବେ। ଯୌବନ ଅବସ୍ଥାରେ କାଲେବ ଈଶ୍ୱରଙ୍କର ଶକ୍ତିକୁ, ଈଶ୍ୱରଙ୍କର ଯୋଜନାକୁ ନିଜ ଜୀବନରେ ଗ୍ରହଣ କରିପାରିଥିଲେ, ବିଶ୍ୱାସ କରିଥିଲେ। ସେଥିପାଇଁ କହିଲେ, ନା, ମୋର ଏଇ ଗୋଟିଏ ଜୀବନକୁ ମୁଁ ଏଇ ଈଶ୍ୱରଙ୍କର ନିକଟରେ ସମର୍ପଣ କରିବି। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ପରେ ମୂଷା ମଧ୍ୟ ଠିକ୍ ସେହି ପ୍ରକାର ଭାବରେ ଏଇ ଯୁବାର ଜୀବନରେ ଈଶ୍ୱରଙ୍କର ପୂର୍ଣ୍ଣ ସମର୍ପଣ, ପୁଣି ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଅନୁଗମନକୁ ଦେଖିଥିଲେ। ସେ ମଧ୍ୟ ସାକ୍ଷ୍ୟ ଦେଇ କହୁଛନ୍ତି, ଏହି କାଲେବ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅନୁଗତ ହୋଇଅଛି। ତାହା ମାନେ ଗଣନା 32:12 ଯେଉଁ ସେ 14:9 ପାଠ କରୁଛୁ। ଅନ୍ୟମାନଙ୍କର ପରି କାଲେବ ସେ ବଚସା କରିନଥିଲେ, ଈଶ୍ୱରଙ୍କୁ କିମ୍ବା ତାଙ୍କୁ ବଚସା କରିନଥିଲେ, ମାତ୍ର ସୁସ୍ଥିର ଭାବରେ ନିଜର ମୁଖକୁ ବନ୍ଦ କରି ସେ ଆଗେଇ ଚାଲିଥିଲେ। ହଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଉପରିସ୍ଥିତମାନେ ଯେଉଁମାନଙ୍କର ଅଧୀନରେ ଆମମାନେ କାମ କରୁଛୁ, ଆଜି ସେମାନଙ୍କର ଆମମାନଙ୍କର ବିଷୟରେ କେଉଁ ପ୍ରକାର ସାକ୍ଷ୍ୟ ସେମାନେ କ'ଣ କହିପାରନ୍ତି ଯେ ଆପଣ ପୁଣି ମୁଁ ଆମମାନେ ସମ୍ପୂର୍ଣ୍ଣ ଭାବରେ ଏହି ସତ୍ୟ ପୁଣି ଜୀବିତ ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମମାନେ ଅନୁଗମନ କରୁଛୁ, ଶେଷ ପର୍ଯ୍ୟନ୍ତ ଅନୁଗମନ କରି ଚାଲିଛୁ, କି ଆମମାନଙ୍କର ଜୀବନ ଏକ ବିଭକ୍ତ ଜୀବନ ହେଇ ପଡ଼ିଛି? ଆମମାନଙ୍କର ଉପରିସ୍ଥମାନେ ଆମମାନଙ୍କ ବିଷୟରେ କେଉଁ ସାକ୍ଷ୍ୟ ଦିଅନ୍ତି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାପରେ ଆମମାନେ ପାଠ କରୁଛୁ, ଝିଅ ଝିଅ ଯାହାଙ୍କୁ ମୂଷା କାଲେବଙ୍କର ସହିତ ଦେଶ ଅନୁସନ୍ଧାନ କରିବା ପାଇଁ ପଠାଇଥିଲେ, ତାହା ଆମମାନେ ଗଣନା ପୁସ୍ତକରେ ପାଠ କରୁଛୁ। ପ୍ରଥମ ଥର ପାଇଁ ଆମେ କାଲେବଙ୍କୁ ସେହି ସ୍ଥାନରେ ଦେଖୁଛୁ। ଝିଅ ଝିଅ ଆଉ କାଲେବ ସେମାନେ ଦେଶ ଅନୁସନ୍ଧାନ କରିବା ପାଇଁ ଯେତେବେଳେ ଯାତ୍ରା କରୁଥିଲେ, ନିଶ୍ଚିତ ଭାବରେ ସେମାନଙ୍କର ମନରେ, ବିଶେଷ କରି ଝିଅ ଝିଅଙ୍କ ମନରେ ଅନେକ ପ୍ରକାର ସନ୍ଦେହ ଥିବ, ପ୍ରଶ୍ନ ଥିବ, ଆମେ ତ ସେହି ପ୍ରତିଜ୍ଞାତ ଦେଶ ଦେଖୁନୁ, ଈଶ୍ୱର କହିଛନ୍ତି ଆମେ ଯାଉଛୁ, ମୂଷା ପଠାଇଛନ୍ତି ଆମେ ଯାଉଛୁ, ବାଧ୍ୟ ହେଇ ଯାଉଛୁ। ଅନେକ ପ୍ରକାର ସନ୍ଦେହ ଅବିଶ୍ୱାସ ମଧ୍ୟରେ ଯେତେବେଳେ ସେ ଯାଉଛନ୍ତି, ଲକ୍ଷ୍ୟ କରିଥିବେ ଏହି ଯୁବା କାଲେବ ନିରବ ଆଗେଇ ଚାଲିଛି। ହୁଏତ ସମୟ କହୁଥିବ, ଝିଅ ଝିଅ ଭୟ କରନା, ଡରନା, ଈଶ୍ୱର ପ୍ରତିଜ୍ଞା କରିଛନ୍ତି, ନିଶ୍ଚିତ ଭାବରେ ସେ ଏହି ପ୍ରତିଜ୍ଞାତ ଦେଶକୁ ଆମମାନଙ୍କୁ ଦେବେ। ଆଉ ହେଇପାରେ ବନ୍ଧୁଗଣ, କାଲେବଙ୍କର ସେଇ ନିରବ ଜୀବନ ଏଇ ଝିଅ ଝିଅଙ୍କର ଜୀବନରୁ ପ୍ରଭାବିତ କରିଥିବ, ଫଳରେ ଝିଅ ଝିଅ ମଧ୍ୟ ପରବର୍ତ୍ତୀ ସମୟରେ ସେ ମଧ୍ୟ ସ୍ୱୀକାର କରି ସମାନ ସାକ୍ଷ୍ୟ ଦିଅନ୍ତି, କାଲେବ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅନୁଗତ ହୋଇଅଛି। ତାହା ମାନେ ଝିଅ ଝିଅ 14:24 ପାଠ କରୁଛୁ। ତାହା କ'ଣ ଶେଷ? ନା, ଆମମାନେ ଯାତ୍ରା ଝିଅ ଝିଅ 14:8 ପାଠ କରୁଛୁ। କାଲେବ ନିଜେ ନିଜ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅନୁଗତ ହୋଇଅଛି। ଅପ୍ରିୟ ବନ୍ଧୁଗଣ, କେଡ଼େ ଶକ୍ତିଶାଳୀ ସାକ୍ଷ୍ୟ! ଅନେକ ସମୟରେ ଆମମାନେ ନିଜର ସାକ୍ଷ୍ୟ ଦେବା ପାଇଁ, ବିଶେଷ କରି ପ୍ରଭୁଙ୍କ ବିଷୟରେ ଆମମାନେ ରଞ୍ଜିତ ହୋଇଥାଉ, କୁଣ୍ଠାବୋଧ କରିଥାଉ, କାରଣ ଆମମାନଙ୍କ ବିବେକ ଆମମାନଙ୍କୁ ଆଘାତ କରେ। ଆମମାନେ ଜାଣୁ, ଠିକ୍ ଭାବରେ ଜାଣୁ, ଭଲ ଭାବରେ ଜାଣୁ ଯେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଠିକ୍ ନାହିଁ, ଈଶ୍ୱରଙ୍କ ସହିତ ଠିକ୍ ଭାବରେ ଆମେ ଚାଲୁନାହୁଁ, ଆମେ ଭୟଭୀତ। କିନ୍ତୁ ଏହି ସ୍ଥାନରେ ଆମେ ପାଠ କରୁଛୁ, କାଲେବ ନିଜେ କହୁଛନ୍ତି, ମୁଁ ହେ ଝିଅ ଝିଅ ହେ ମୂଷା ମୁଁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅନୁଗତ ହୋଇଅଛି। ହଁ ପ୍ରିୟ ବନ୍ଧୁଗଣ, ଆମମାନେ କାଲେବଙ୍କର ଜୀବନରେ ତାଙ୍କର କାର୍ଯ୍ୟ ବିଷୟ ବିଶେଷ କିଛି ପାଠ କରୁନୁ, କେବଳ ଯେତେବେଳେ ସେ ଦେଶ ଅନୁସନ୍ଧାନ କରିବା ପାଇଁ ଯାଇଥିଲେ, ମାତ୍ର ତାଙ୍କର ଆତ୍ମିକ ଜୀବନ ବିଷୟରେ, ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ଜୀବନ ବିଷୟରେ ଈଶ୍ୱର ସାକ୍ଷ୍ୟ ଦେଲେ, ମୂଷା ସାକ୍ଷ୍ୟ ଦେଲେ, ପୁଣି ସହଯୋଗୀ ସହଯାତ୍ରୀ ଝିଅ ଝିଅ ମଧ୍ୟ ସାକ୍ଷ୍ୟ ଦେଲେ।
ସେ ନିଜେ ମଧ୍ୟ ସାକ୍ଷ୍ୟ ଦେଲେ। ପ୍ରିୟ ବନ୍ଧୁଗଣ ମନେ ରଖିବା, ଈଶ୍ୱର ଆମମାନଙ୍କର ତାଙ୍କ ନିମନ୍ତେ କାର୍ଯ୍ୟ କେତେ ପରିମାଣରେ ଆମେ କରୁ ଯଦ୍ୟପି ତାହା ଗୁରୁତ୍ୱପୂର୍ଣ୍ଣ, ତଥାପି ତାହା ସବୁକିଛି ନୁହେଁ। ମାତ୍ର ଈଶ୍ୱର ଚାହାନ୍ତି ଆପଣ ପୁଣି ମୁଁ ଈଶ୍ୱରଙ୍କର ସେବକ ସେବିକା ଭାବରେ, ବିଶ୍ୱାସୀ ବିଶ୍ୱାସିନୀ ଭାବରେ କ'ଣ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୃଦୟରେ ବିଭକ୍ତ ମନରେ ନୁହେଁ, ଦୁଇ ମନା ମନରେ ନୁହେଁ, ମାତ୍ର ସମ୍ପୂର୍ଣ୍ଣ ମନରେ ତାଙ୍କର, କେବଳ ତାଙ୍କର, କେବଳ ଈଶ୍ୱରଙ୍କର, ଜୀବିତ ଈଶ୍ୱରଙ୍କର ଆମେ ଅନୁଗମନ କରୁଛୁ। ହଁ ପ୍ରିୟ ବନ୍ଧୁଗଣ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ କାଲେ ଯେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅନୁଗତ ହୋଇଥିଲେ ତାର ପ୍ରମାଣ କ'ଣ? କେବଳ ଦୁଇ ତିନୋଟି ବିଷୟ ଆମେ ଲକ୍ଷ୍ୟ କରୁ। ପ୍ରଥମ ବିଷୟ, ତାଙ୍କର ଅବିଚଳିତ ବିଶ୍ୱାସ, ତାଙ୍କର ଦୃଢ଼ ବିଶ୍ୱାସ। କିପରି ଭାବରେ? ଯେତେବେଳେ ସେ ଦେଶ ଅନୁସନ୍ଧାନ କରିବା ପାଇଁ ଯାଉଛନ୍ତି, ଲେଖାଯାଉଛି ଅନ୍ୟ ଯେଉଁମାନେ ଯାଇଥିଲେ ସେମାନେ ଲୋକମାନଙ୍କୁ ନାସ୍ତିକ ଭାବରେ ସେମାନେ କହିଲେ, ନା ନା ଆମେ କୌଣସି ପ୍ରକାରେ ସେହି ସ୍ଥାନକୁ ଯାଇପାରିବାନି, ସେହି ସ୍ଥାନ ଲୋକମାନେ ବଳବାନ ଲୋକମାନେ, ସେମାନେ ବୀର ପରି, ଆଉ ସେମାନଙ୍କର ସମ୍ମୁଖରେ ଆମେ ଝିଣ୍ଟିକା, ଏହା ଅସମ୍ଭବ, ଏହା କୌଣସି ପ୍ରକାର ସମ୍ଭବ ନୁହେଁ। କିନ୍ତୁ ସେହି ସମୟରେ ଆମେ ପାଠ କରୁଛୁ ବନ୍ଧୁଗଣ, ଖାଲେ ସେ କହୁଛନ୍ତି ନା, ଈଶ୍ୱର ପ୍ରତିଜ୍ଞା କରିଛନ୍ତି ଆଉ ଆମ୍ଭେ ନିଶ୍ଚିତ ଭାବରେ ତାହାକୁ ଅଧିକାର କରିବା। ଗଣନା 13 ପର୍ବ ତାର 30 ପଦରେ ଆମେ ପାଠ କରୁଛୁ, ତରେ କାଲେ ମୂଷାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ ଆମେମାନେ ଏକାବେଳେକେ ଉଠିଯାଉ, ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ଏକ ଦୃଢ଼ ବିଶ୍ୱାସ, ଲୋକମାନଙ୍କୁ ଦେଖିଲେ ସେମାନଙ୍କୁ ଭୟ କଲେ, ମନରେ ଅବିଶ୍ୱାସ ଆସିଲା, କିନ୍ତୁ କାଲେ ଈଶ୍ୱରଙ୍କୁ ଦେଖିଲେ, ଈଶ୍ୱରଙ୍କର ଦୃଷ୍ଟି ସମ୍ମୁଖରେ ସେ ଲୋକମାନଙ୍କୁ କହିଲେ, ନା ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଆୟତ କରିପାରିବା। ହଁ ପ୍ରିୟ ବନ୍ଧୁଗଣ, ଲୋକମାନେ ଈଶ୍ୱରଙ୍କର ମହତ ଆଶ୍ଚର୍ଯ୍ୟ କର୍ମ, କିପରି ଭାବରେ ସେ ମିଶ୍ର ଉଦ୍ଧାର କରି ଆଣିଲେ, କିପରି ଭାବରେ ସେ ସମୁଦ୍ର ମଧ୍ୟରେ ସେମାନଙ୍କୁ ବହନ କରି ଆଣିଲେ, ପାର କରି ଆଣିଲେ, ସେ ସବୁ ଅତି ଶୀଘ୍ର ସେମାନେ ଭୁଲିଗଲେ। କିନ୍ତୁ କାଲେ ଈଶ୍ୱରଙ୍କର ମହତ କାର୍ଯ୍ୟକୁ ସେ ଭୁଲି ଯାଇନଥିଲେ। ଯେଉଁ ଈଶ୍ୱର ଉଦ୍ଧାର କରିଛନ୍ତି ସେହି ଈଶ୍ୱର ନିଶ୍ଚିତ ଭାବରେ ଏହି ବଳବାନ ଲୋକମାନଙ୍କ ଠାରୁ, ଏ ବୀର ଲୋକମାନଙ୍କ ଠାରୁ ଆମମାନଙ୍କୁ ଉଦ୍ଧାର କରିବେ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ମନରେ ଆମର ଅବିଶ୍ୱାସ ଆସେ, ସେତେବେଳେ ଆମମାନଙ୍କର ସମସ୍ୟା ଗୁଡ଼ିକ ଆମମାନଙ୍କ ପ୍ରତି ବଡ଼ ପାହାଡ଼ ପରି ମନେ ହୁଏ, ମନରେ ଭୟ ଆସେ। କିନ୍ତୁ ଯଦି ଆମେ ଈଶ୍ୱରଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଉଛୁ, ତାଙ୍କର ପଛରେ ଚାଲୁଛୁ, ଆମମାନଙ୍କର ମନରେ ଭୟ ଆସିବ ନାହିଁ, ସନ୍ଦେହ ଆସିବ ନାହିଁ, ବରଞ୍ଚ ଆମମାନେ କହିବା, ନା ଯାହା ଅନ୍ୟମାନଙ୍କ ନିକଟରେ ଅସମ୍ଭବ ତାହା ଈଶ୍ୱରଙ୍କ ପାଖରେ ସମ୍ଭବ। ହଁ ପ୍ରିୟ ବନ୍ଧୁଗଣ, ମନରେ ଭୟ ଆସେ କାରଣ ଆମମାନଙ୍କର ଅବିଶ୍ୱାସ ହେତୁ। ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଦ୍ୱିତୀୟରେ ଆମେ ପାଠ କରୁଛୁ, ଏହି ଦୃଢ଼ ବିଶ୍ୱାସ ହେତୁ କାଲେବଙ୍କର ଜୀବନରେ ଏକ ବଳିଷ୍ଠ ସାହସିକ ମନୋଭାବ ଆସିଲା। ମନେ ଅଛି ଯେତେବେଳେ ଝିଅ ଝିଅ ଦେଶକୁ ବିବାହ କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ଜାତି ଗୋଷ୍ଠୀକୁ ଭାଗ କରୁଛନ୍ତି, ସେହି ସମୟରେ କାଲେବ ଆସିଲେ। କାଲେବ କହିଲେ, ମୋତେ ସେଇ ଅନାକ୍ୟମାନଙ୍କର ସେଇ ପାହାଡ଼ ପର୍ବତ ସ୍ଥାନ ତୁମେ ମୋତେ ପ୍ରଦାନ କର। କେଉଁଠାରୁ ସେ ସାହସ ଆସିଲା? ଲୋକମାନେ ସେହି ସ୍ଥାନକୁ ଯିବା ପାଇଁ ଭୟ କରୁଥିଲେ, କିନ୍ତୁ ଏହି କାଲେବ କହୁଛି, ନା ସେହି ସ୍ଥାନ ମୋତେ ଦିଅ। କାରଣ ଲେଖାଯାଉଛି, କାରଣ ଈଶ୍ୱରଙ୍କ ସହାୟତାରେ ମୁଁ ତାହା ଜୟ କରିପାରିବି। ତାହା ମାନେ ଝିଅ ଝିଅ 14:12 ପଢ଼ୁଛୁ, ଏହେତୁ ସେହିଦିନ ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ, ତାହା ମୋତେ ଦିଅ, କାରଣ ଅନାକ୍ୟମାନେ ସେଠାରେ ଥାଆନ୍ତି ଓ ନଗରମାନ ବୃହତ ଓ ପ୍ରାଚୀର ବେଷ୍ଟିତ ହୋଇପାରେ। ସଦାପ୍ରଭୁ ମୋହର ସଙ୍ଗରେ ହେଲେ ମୁଁ ନିଶ୍ଚିତ ଭାବରେ ତାହାଙ୍କ ବାକ୍ୟ ଅନୁସାରେ ସେମାନଙ୍କୁ ତଡ଼ିଦେବି। ଏକ ସାହସିକ ମନୋଭାବ। ପ୍ରିୟ ବନ୍ଧୁ, ଆମମାନଙ୍କର ଜୀବନରେ ଯେତେ ପ୍ରକାର ସମସ୍ୟା, କଷ୍ଟ, ଦୁଃଖ
ନିନ୍ଦା ତାଡ଼ନା ଯାହା କିଛି ଆସୁନା କାହିଁକି, ବିଶ୍ୱାସ ଜୀବନରେ ତାହା ସମ୍ଭବ। କିନ୍ତୁ ମନେ ରଖିବା, ଯଦି ଆପଣ ପୁଣି ମୁଁ ଆମେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଈଶ୍ୱରଙ୍କର ପୂର୍ଣ୍ଣ ହୃଦୟରେ ଆମେ ତାଙ୍କର ଅନୁଗତ ହେଉଥିବା, ତେବେ ଆମମାନେ ଜୀବନର ସବୁ ପରିସ୍ଥିତିକୁ ଆମମାନେ ମୁକାବିଲା କରିପାରିବା। ହଁ, କେବଳ ସେତିକି ନୁହେଁ, ମାତ୍ର ଆମମାନେ କାଲେବଙ୍କର ଜୀବନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପାଉଛୁ, ତାଙ୍କର ଜୀବନର ନମ୍ରତା। ମନେ ଅଛି ଯେତେବେଳେ ମୂଷାଙ୍କର ସମୟ ପରେ ଇସ୍ରାଏଲମାନଙ୍କ ନିମନ୍ତେ ନୂତନ ନେତାଙ୍କର ଯୋଗାଣ ହେଲା, ଲେଖାଯାଉଛି ଯିଏସିଓ ମୂଷାଙ୍କର ପରେ ଇସ୍ରାଏଲମାନଙ୍କର ନେତା ସ୍ୱରୂପେ ହେଲେ। ହେଇପାରେ ସେହି ସମୟରେ ସେ ମୂଷାଙ୍କୁ କହିଥିବେ, ମୂଷା ତାହା ଯୁକ୍ତିଯୁକ୍ତ ନୁହେଁ, ଦେଖ ଈଶ୍ୱର ମୋ ବିଷୟରେ କେଉଁ ସାକ୍ଷ୍ୟ ଦେଉଛନ୍ତି, ତୁମେ ନିଜେ ମୋ ବିଷୟରେ କେଉଁ ସାକ୍ଷ୍ୟ ଦେଇଛ, ଏ ଝିଅ ସିଓ ମଧ୍ୟ ମୋ ବିଷୟରେ କେଉଁ ସାକ୍ଷ୍ୟ ଦେଇଛନ୍ତି, ଆ ମୋର ମଧ୍ୟ ସେହି ସାକ୍ଷ୍ୟ ଯେ ମୁଁ କେବଳ ମୁଁ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅନୁଗତ ହୋଇଛି, ତେବେ ତୁମର ପରେ ମୁଁ ସେହି ନେତା ହେବାର ଯୋଗ୍ୟ। କିନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ପାଠ କରୁଛୁ କାଲେମଙ୍କର ହୃଦୟରେ ଜୀବନରେ ସେହି ନମ୍ରତା, ସେଥିପାଇଁ କୌଣସି ବଚସା କରିନାହାନ୍ତି, କୌଣସି ଦଳଭେଦ ସୃଷ୍ଟି କରିନାହାନ୍ତି, ତାଙ୍କର ହୃଦୟ ଜୀବନ ମଧ୍ୟରେ କୌଣସି ଈର୍ଷାଭାବ ଦେଖା ଦେଇନି, ମାତ୍ର ଗ୍ରହଣ କଲେ। ପ୍ରିୟ ବନ୍ଧୁଗଣ, ଆଜି ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଈର୍ଷା ହିଂସା ଭାବ ଆସେ, ଗର୍ବ ଆସେ, କାହିଁକି? ମନେ ରଖିବା ଯେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅନୁଗତ ହୁଏ ନାହିଁ, କେବଳ ତାର ଜୀବନରେ ସମସ୍ତ ବିଷୟ ଦେଖାଯାଏ। ଧନ୍ୟ କାଲେ, ସେଦିନ ତାଙ୍କର ଜୀବନର ନମ୍ରତା ସେ ପ୍ରକାଶ କରିଥିଲେ। ତେବେ ଏହି କାଲେବ କେତେ ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଅନୁଗତ ହୋଇଥିଲେ? ହୁଏତ ଅନ୍ୟମାନେ ଭାବିଥିବେ, ହେ ଏହି ଯୁବା ଜଣକ ଈଶ୍ୱରଙ୍କ ପଛରେ ଚାଲୁଛି, ତାଙ୍କର ବାଧ୍ୟ ହେଉଛି, ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଛି, କେତେ ଦିନ? କିନ୍ତୁ ଲେଖାଯାଉଛି ଈଶ୍ୱରଙ୍କ ବାକ୍ୟରେ କାଲେବ ନିଜେ କହୁଛନ୍ତି ଯେ ମୁଁ ଯେତେବେଳେ ମୋତେ 40 ବର୍ଷ, ସେହି ସମୟରେ ମୁଁ ଯେଉଁ ପ୍ରକାର ଦେଶ ଅନୁସନ୍ଧାନ କରିବା ପାଇଁ ଯାଇଥିଲି, ଆଜି ମୋତେ 45 ବର୍ଷ ବୟସ ମୁଁ ଏକାନ୍ତରେ ଏକାନ୍ତ ଭାବରେ ନିବିଷ୍ଟ ଚିତ୍ତରେ ସେହି ଈଶ୍ୱରଙ୍କ ଉପରେ ଦୃଷ୍ଟିକୁ ସ୍ଥିର ରଖି, ବିଶ୍ୱାସକୁ ସ୍ଥିର ରଖି, ସାହସିକ ଭାବରେ, ନମ୍ର ଭାବରେ ମୁଁ ତାଙ୍କର ପଛରେ ଚାଲିଛି। ହଁ ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆତ୍ମିକ ଜୀବନରେ କିଛି ସମୟ, କିଛି ବର୍ଷ, କିଛି ମାସ ଆମମାନେ ପ୍ରଭୁଙ୍କର ସହଭାଗିତାରେ ଘନିଷ୍ଠ ସମ୍ପର୍କରେ ଜୀବନ କାଟୁ, କିନ୍ତୁ ଯେତେବେଳେ ସମୟ ଆସେ ଯୌବନ ଅବସ୍ଥାରେ, ଅନେକ ସମୟରେ ଆତ୍ମିକ ଜୀବନରେ ଆମମାନେ ବୃଦ୍ଧି ପାଉ, କିନ୍ତୁ ମନେ ରଖିବା ଆମମାନଙ୍କର ମଧ୍ୟ ବୟସରେ ପରୀକ୍ଷା ଆସେ, ପ୍ରଲୋଭନ ଆସେ ପାରିବାରିକ ଭାବରେ, କାର୍ଯ୍ୟ ଜୀବନରେ। କିନ୍ତୁ କାଲେ ତାଙ୍କର ସେହି ମଧ୍ୟ ବୟସ୍କ 85 ବର୍ଷ, ଏକ ମଧ୍ୟ ବୟସ୍କ, ସେହି ମଧ୍ୟ ବୟସ୍କରେ ଈଶ୍ୱରଙ୍କ ଉପରେ ତାଙ୍କର ଦୃଷ୍ଟିକୁ ସ୍ଥିର ରଖିଥିଲେ। ପ୍ରିୟ ବନ୍ଧୁଗଣ, ତେବେ ମନରେ ପ୍ରଶ୍ନ ଆସେ, ଈଶ୍ୱରଙ୍କର ସହିତ ଘନିଷ୍ଠତାରେ ଜୀବନ କାଟିବା, ନିନ୍ଦା ଅପମାନ ମଧ୍ୟରେ କାଲେବ ଯାଇଥିଲେ, ତଥାପି ସେ ସ୍ଥିର ରହିଥିଲେ, ତେବେ ଏହା ଏକ କ'ଣ ସାର୍ଥକ ଜୀବନ? ଅନେକ ସମୟରେ ଭାବୁନା ଏହିପରି ଏକ ମନ୍ଦ ଜଗତରେ ଈଶ୍ୱରଙ୍କ ସହିତ ଘନିଷ୍ଠତାର ଜୀବନ ଏକ ବୃଥାର ଜୀବନ, ଏକ ଫଳହୀନ ଜୀବନ, ଏକ ବିଫଳ ଜୀବନ, ଦେଖ ଜଗତକୁ। କିନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟରେ ଆମେ ପାଠ କରୁଛୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅନୁଗମନ କରନ୍ତି, ସେମାନଙ୍କର ଜୀବନ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଆସିଥାଏ। ସେଥିପାଇଁ ଆମେ ପାଠ କରୁଛୁ ଝିଅ ସିଓ ତାର 14:9, ଏହେତୁ ମୂଷା ସେହିଦିନ ଶପଥ କରି କହିଲେ, ଯେଉଁ ଭୂମିରେ ତୁମ୍ଭର ପାଦ ପଡ଼ିଅଛି ତାହା ଅବଶ୍ୟ ତୁମ୍ଭର, ଓ ଯୁଗାନୁକ୍ରମେ ତୁମ୍ଭ ସନ୍ତାନଗଣର ଅଧିକାର ହେବ, ଯେହେତୁ ତୁମ୍ଭେ ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁ ଆମ୍ଭ ପରମେଶ୍ୱରଙ୍କର ଅନୁଗତ ହୋଇଅଛ। ପ୍ରିୟ ବନ୍ଧୁଗଣ, କେତେ ବାସ୍ତବ! ମୂଷା କହିଲେ, ଯେଉଁ ସ୍ଥାନରେ ତୁମର ପାଦ ପଡ଼ିଛି କାଲେ, ସେହି ସ୍ଥାନ ପ୍ରଭୁ ତୁମକୁ, ତୁମର ସନ୍ତାନ ସନ୍ତତିମାନଙ୍କୁ ଯୁଗାନୁକ୍ରମେ ତୁମର ଅଧିକାର ନିମନ୍ତେ
ସେ ପ୍ରଦାନ କରିବେ। ଆଉ ପରବର୍ତ୍ତୀ ଶେଷ ପଦରେ ଚଉଦ ପର୍ବର ଶେଷ ପର୍ବରେ ଆମେ ପଢ଼ୁଛୁ, ଏପର୍ଯ୍ୟନ୍ତ ଲେଖାଯାଉଛି, ଏପର୍ଯ୍ୟନ୍ତ ସେହି ଅନାକୀୟମାନଙ୍କର ଦେଶକୁ କାଲେମଙ୍କର ବଂଶଧରମାନେ ଅଧିକାର କରି ଚାଲିଛନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ତାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ। ମନେ ରଖିବା, ଯଦି ଆପଣ ପୁଣି ମୁଁ ଆମମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅନୁଗମନ କରିବା, ତେବେ ଆମମାନଙ୍କର ଉପରେ, ଆମମାନଙ୍କର ପରିବାର ଉପରେ, ଆମର ପିଲାମାନଙ୍କର ଉପରେ ଯୁଗାନୁକ୍ରମେ ଈଶ୍ୱରଙ୍କର ଆଶୀର୍ବାଦ ନିତାନ୍ତ ଭାବରେ ରହିବ, ନିତାନ୍ତ ଭାବରେ ରହିବ। କିନ୍ତୁ ଏହା ମଧ୍ୟ ମନେ ରଖିବା, ଯେଉଁମାନେ ସେହି ପ୍ରକାର ଜୀବନ କାଟନ୍ତିନି ସେମାନଙ୍କର ଅବସ୍ଥା କ'ଣ ଲେଖାଯାଉଛି। ଗଣନା 32 ପର୍ବ 13 ପଦ ପାଠ କଲେ, ଏଥିନିମନ୍ତେ ସେହିଦିନ ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ଶପଥ କରି ଏହି କଥା କହିଲେ, ମିଶରରୁ ଆଗତ ଲୋକମାନଙ୍କର ମଧ୍ୟରୁ 20 ବର୍ଷ ଓ ତତୋଧିକ ବର୍ଷ ବୟସ୍କ କେହି କେହି ଜଣେ ମଧ୍ୟ ସେହି ଦେଶ ଦେଖି ପାରିବ ନାହିଁ, କିନ୍ତୁ ଏହା ନିଶ୍ଚିତ, କାରଣ ସେମାନେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗମନ ଅନୁଗତ ହୋଇନାହାନ୍ତି। ପ୍ରିୟ ବନ୍ଧୁଗଣ, କେତେ ବାସ୍ତବ ଏହା ଈଶ୍ୱରଙ୍କ ବାକ୍ୟମାନଙ୍କୁ ସାକ୍ଷ୍ୟ ଦିଏ। ଯେଉଁମାନେ ସେଦିନ ପ୍ରାନ୍ତର ମଧ୍ୟରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅନୁଗମନ କରୁନଥିଲେ, ଲେଖାଯାଉଛି ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ମଧ୍ୟ ସେମାନେ ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିବେ ନାହିଁ, କେବଳ କ୍ୟାଲେତ୍ ଆଉ ଜିଓସିଓ ପ୍ରବେଶ କରିବେ। ପ୍ରିୟ ବନ୍ଧୁଗଣ, ଆଜି ଗଣ ଆପଣ ପୁଣି ମୁଁ ଆମମାନଙ୍କ ନିଜ ଜୀବନ ଉପରେ, ନିଜର ପରିବାର ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଆସିବା ପାଇଁ ଆମମାନେ ଇଚ୍ଛା କରୁଛୁ, ହଁ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ମନେ ରଖିବା, ଆମମାନଙ୍କର ଜୀବନ ଉପରେ ଈଶ୍ୱରଙ୍କର ଆଶୀର୍ବାଦର ଗୁଣ ରହସ୍ୟ ହେଉଛି, ଆମମାନେ ଯେପରି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୃଦୟରେ ଶେଷ ପର୍ଯ୍ୟନ୍ତ ଭୟରେ ପୁଣି କମ୍ପରେ ଆମମାନେ ଈଶ୍ୱରଙ୍କର ଅନୁଗମନ କରିବା, ତେବେ ଯାଇ ଆମମାନେ ଆମମାନଙ୍କର ପରିବାରଗୁଡ଼ିକ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଆଣିବା। ପ୍ରିୟ ବାପା ମା, ଗୁରୁଜନ ଭାବରେ ଯଦି ଆମମାନେ ସେହି ପ୍ରକାର ଜୀବନ କାଟୁନା, ମନେ ରଖିବା ଆମମାନଙ୍କର ପିଲାମାନଙ୍କର ଉପରେ, ଆମମାନଙ୍କ ନାତି ନାତୁଣୀମାନଙ୍କର ଉପରେ ଆମମାନେ ପ୍ରଭୁଙ୍କର କେବଳ କ୍ରୋଧ ଆଣିବା। କିନ୍ତୁ ଈଶ୍ୱର ମଙ୍ଗଳମୟ, ସେ କ୍ଷମା କରିବାକୁ ସବୁବେଳେ ଉଦ୍ୟୋଗୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସୁ ଏହି କାଲେବଙ୍କର ଜୀବନ ଆମମାନଙ୍କୁ ଉତ୍ସାହ ଦେଉ, ଆମମାନଙ୍କୁ ପ୍ରେରଣା ଦେଉ। ଯାହା କିଛି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ନିନ୍ଦା ଅପମାନ ଆସୁନା କାହିଁକି, ଲୋକମାନେ ଆମମାନଙ୍କୁ ଭୁଲ ବୁଝନ୍ତୁ ନା କାହିଁକି, କିନ୍ତୁ ମନେ ରଖିବା ଆମମାନଙ୍କର ଦୃଷ୍ଟିକୁ ସେହି ଈଶ୍ୱରଙ୍କ ରୂପରେ ଆମେ ନିବିଷ୍ଟ କରି ଚାଲିବା। ଯେଉଁମାନେ ଈଶ୍ୱରଙ୍କ ସହିତ ଚାଲନ୍ତି ସେମାନେ କେବେ ହେଲେ ବିଫଳ ଜୀବନ କାଟନ୍ତିନି, ଈଶ୍ୱରଙ୍କର ଆଶୀର୍ବାଦ। ତେବେ ଆଜି ଆମମାନଙ୍କର କ'ଣ ଏଇ ଗୋଟିଏ ଜୀବନ ହେଇପାରେ? ଆମମାନଙ୍କର ଅତୀତର ଜୀବନରେ ଆମମାନେ ବିଫଳ ହେଇଛୁ, ଈଶ୍ୱରଙ୍କ ସହିତ ସମାନ ପରିମାଣରେ ଆମମାନେ ଚାଲିନୁ, ସମ୍ପୂର୍ଣ୍ଣ ଭାବରେ ଚାଲିନୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏହି ସୁଯୋଗରେ ହୁଏତ ଆଜିଠାରୁ ଆମମାନେ ଏହି ସମର୍ପଣ କରୁ, ଜୀବନ ଏହି ସିଦ୍ଧାନ୍ତ ନଉ, ପ୍ରଭୁ ଆଜିଠାରୁ ମୁଁ ତୋର ସହିତ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତୁମର ସହିତ ଚାଲିବି, ମୁଁ ତୁମର ଅନୁଗତ ହେବି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କର ହୃଦୟର ପ୍ରାର୍ଥନା ପ୍ରଭୁ କେବେ ହେଲେଓ ଅସ୍ୱୀକାର କରିବେ ନାହିଁ, ଅଗ୍ରାହ୍ୟ କରିବେ ନାହିଁ, ମାତ୍ର ସେ ଆମମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ଈଶ୍ୱରଙ୍କ ସହିତ ଚାଲିବାରେ ଏକ ପୁରସ୍କାର ରହିଛି, ନ ଚାଲିଲେ ଅଭିଶାପ ରହିଛି। ଯେପରି ଆପଣ ପୁଣି ମୁଁ ଆମମାନେ ଅନ୍ୟମାନଙ୍କର ପାଇଁ ଆଶୀର୍ବାଦର କାରଣ ହଉ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।